ଜୀବନରେ ସବୁବେଳେ ଏହି ଅମୂଲ୍ୟ କଥା ଗୁଡ଼ିକ ମନେ ରଖିଥିବ। ଦରକାର ଠାରୁ ଯିଏ ଅଧିକ ପାଏ ତାକୁ ସୌଭାଗ୍ୟ ବୋଲି କୁହାଯାଏ। ଅଳ୍ପ ପାଇ ମଧ୍ୟ ଯିଏ ଖୁସି ହୋଇଥାଏ ତାକୁ ଭାଗ୍ୟବାନ ବୋଲି କୁହାଯାଇଥାଏ। ଆଉ ଯିଏ ସବୁକିଛି ପାଇ ମଧ୍ୟ ତା'ର ଠିକ୍ ବ୍ୟବହାର ବା ଉପଯୋଗ କରିନଥାଏ ତାକୁ ଭାଗ୍ୟହୀନ ବୋଲି କୁହାଯାଇଥାଏ। ଏହା ସତ୍ୟ ଯେ ଯେଉଁମାନେ ସଦା ଅଧିକ ଆଶା କରନ୍ତି ସେମାନେ ସବୁବେଳେ ଅଧିକ କଷ୍ଟ ପାଇଥାନ୍ତି, ଏବଂ ଯିଏ ବିନା ପରିଶ୍ରମରେ ସବୁକିଛି ପାଇବାକୁ ଚାହିଁଥାଏ ସେ ସବୁବେଳେ ବିଫଳ ହୋଇଥାଏ। ଆଉ ଯିଏ ସବୁ ପାଇବା ପରେ ଅତ୍ୟଧିକ ଖୁସି ହୁଏ ଅବା କମ୍ ପାଇଲେ ମନ ଦୁଃଖ କରେ, ସେ ତା ଜୀବନରେ ଆଗକୁ ବଢ଼ିପାରିନଥାଏ। ତେଣୁ ଯେତିକି ମିଳିଛି ସେତିକିରେ ଶାନ୍ତ ହୁଅନ୍ତୁ। ଅଧିକ ପାଇଲ ବୋଲି ଅତ୍ୟଧିକ ଖୁସି ହୁଅନ୍ତୁ ନାହିଁ, କାରଣ ପରିସ୍ଥିତି ସବୁବେଳେ ସମାନ ରୁହେ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।